ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଆଜିଠାରୁ ହିଁ ସଂସ୍କୃତି ଓ ପରମ୍ପରାର ପ୍ରାଚୀନ ନଗରୀ କଟକରେ ଆରମ୍ଭ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି। ଜନ୍ମାଷ୍ଟମୀରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଆବିର୍ଭାବ ବିଜୁଳି କନ୍ୟା ରୂପରେ ହୋଇଥିଲା। ତେଣୁ ସହରର ଅଧିକାଂଶ ପୂଜା କମିଟି ପକ୍ଷରୁ ଆଜି ମହାନଦୀ କୂଳରେ ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ତିଆରି ପାଇଁ ଉଠାଯାଇଛି ପବିତ୍ର ମାଟି। ଏହି ନନ୍ଦ ଉତ୍ସବ ତିଥିରେ ମା ବିଜୁଳି କନ୍ୟାଙ୍କର ଜନ୍ମ ହୋଇଥାଏ। ସେହି ଦୃଷ୍ଟିକୋଣରୁ ଆମର ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ବିଗତ ବର୍ଷ ଭଳି ଚଳିତ ବର୍ଷ ମାଆଙ୍କର ମାଟି ଅନୁକୂଳ ଏହି କାଠଯୋଡ଼ି ନଦୀ ତଟରୁ ହୋଇଥାଏ। କାରଣ ଆମେ ଆଜି ଜାଣିଥାଉ ମା ଦୁର୍ଗା ଦେବୀଙ୍କର ଆହ୍ୱାନ ହୋଇଥାଏ ତଥା ଜନ୍ମ ହୋଇଥାଏ। ତ ସେହି ଦୃଷ୍ଟିକୋଣରୁ ଆମେ ଆଜି ମାଟି ଅନୁକୂଳ କରି ଏଇଠାରୁ ଆମେ ମଣ୍ଡପ ପର୍ଯ୍ୟନ୍ତ ନେବୁ। ମଣ୍ଡପରେ ରଖି ତାକୁ ଧୂପ ଦୀପ ଆମେ ନୈବେଦ୍ୟ ସହକାରରେ ପୂଜା ଅର୍ଚ୍ଚନା କରାଯାଇ ଗଣେଶ ଚତୁର୍ଥୀରେ ମାଆଙ୍କର ଏକ ମାଟିଆ ଦୁଇ ମାଟିଆ ତାପରେ ମାଆଙ୍କର ମୂର୍ତ୍ତି ନିର୍ମାଣ କରାଯିବ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନଙ୍କର ସହଯୋଗରେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ କଟକ ସହରର ଏକ ନିଆରା ଦୁର୍ଗା ଦେବୀ ପୂଜା ହୁଅନ୍ତି। ଏଠାରେ ଚାନ୍ଦି ମେଢ଼ କରାଯାଏ, ଯେଉଁ ଚାନ୍ଦି ମେଢ଼ ବିଶ୍ୱ ପ୍ରସିଦ୍ଧ। ଏ ଚାନ୍ଦି ମେଢ଼ ଆପଣ ନ ଦେଖିଲେ ଜାଣିପାରିବେନି ପ୍ରକୃତରେ ଚାନ୍ଦି ମେଢ଼ କ'ଣ। ସୁନା ମୁକୁଟ ଚାନ୍ଦି ମେଢ଼ରେ ବିଶ୍ୱ ପ୍ରସିଦ୍ଧ କଟକ ସହରର ଦଶହରାକୁ ଆପଣମାନେ ନିଶ୍ଚିତ ଭାବରେ ଆସି ପୂଜା ମଣ୍ଡପରେ ଦର୍ଶନ କରିବା ବୋଲି ମୁଁ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତରଫରୁ ନିବେଦନ କରୁଛି। ପୂଜା ମଣ୍ଡପଠାରୁ ଘଣ୍ଟା ଘଣ୍ଟି ବାଜା ବଜାଇ ଆଜି ସକାଳୁ କାଠଯୋଡ଼ି ନଦୀ କୂଳରେ ଦେଖିବାକୁ ମିଳିଥିଲା ଭିଡ଼। ସହରର ଅଧିକାଂଶ ପୂଜା ମଣ୍ଡପ ଆଜି ନଦୀ କୂଳରେ ପହଞ୍ଚି ବିଧି ଅନୁସାରେ ପୂଜାର୍ଚ୍ଚନା ପରେ ନଦୀରୁ ଉଠାଇଛନ୍ତି ପବିତ୍ର ମାଟି। ପୂଜାର କର୍ତ୍ତା ନଦୀରେ ବୁଡ଼ ପକାଇ ଉଠାଇଛନ୍ତି ମାଆଙ୍କ ମୂର୍ତ୍ତି ତିଆରି ପାଇଁ ପବିତ୍ର ମାଟି। ଗଙ୍ଗା ମାତାଙ୍କ ପାଖରୁ ମୂର୍ତ୍ତିକା ଅନୁକୂଳ କରି ମାଆଙ୍କର ମୂର୍ତ୍ତି ନିର୍ମାଣ ହେବ। ଆଜିଠୁ କଟକ ସହର ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ବିଗୁଲ ବାଜିଲା ଦଶହରାର। ଆଜି କଟକ ସହର ଚଳଚଞ୍ଚଳ ହେଲା, ତା ମଣ୍ଡପକୁ ତା'ର ଯାନିଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରିବ। ଇତିମଧ୍ୟରେ ପୂର୍ବାଞ୍ଚଳ ଶାନ୍ତି କମିଟି ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି ବୈଠକ ଶେଷ କରିସାରିଛି। ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସମସ୍ତେ ଭିତରେ ବୈଠକ ଡାକିବେ, ଆଲୋଚନା ଚାଲିବ କିଭଳି କଟକ ସହରରେ ଭାଇଚାରାର ଯେଉଁ ସହର ତାକୁ କେମିତି ସେ ମାନ୍ୟତା ବଜାୟ ରହିବ, ଶାନ୍ତି ଶୃଙ୍ଖଳାର ସହ ପୂଜା ହେବ। ଖାନନଗର ପୂଜା କମିଟି ଚଳିତ ବର୍ଷ ମୀନାକ୍ଷୀ ଟେମ୍ପୁଲ ମଦୁରାଇର ମୀନାକ୍ଷୀ ଟେମ୍ପୁଲ କରିବାକୁ ଯାଉଛୁ। କଟକ ସହର ଦଶହରା ବିଶ୍ୱ ଦରବାରରେ ନିଆରା ଦଶହରା। ଏଠି ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତେ ଭାଇ ଭାଇ ଭାବେ ଦୁର୍ଗା ପୂଜାକୁ ସମ୍ପନ୍ନ କରିଥାନ୍ତି। ସମସ୍ତଙ୍କ ସ୍ୱଚ୍ଛାକୃତ ଦାନରେ ଏହା ପ୍ରତିପାଦିତ ହୋଇଥାଏ। ଆମେ ସମସ୍ତେ ଶୃଙ୍ଖଳାର ସହ ଏ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ବଦ୍ଧପରିକର। ଆଜିଠାରୁ ହିଁ ପ୍ରାଚୀନ ନଗରୀ କଟକରେ ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସହରର ପ୍ରାୟ ସବୁ ପୂଜା ମଣ୍ଡପଗୁଡ଼ିକ ମାଆଙ୍କ ପୂଜାକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ସ୍ଥିର କରିସାରିଛନ୍ତି। ତେବେ ଜନ୍ମାଷ୍ଟମୀରେ ବିଜୁଳି କନ୍ୟା ଭାବେ ମା ଯୋଗମାୟା ଆବିର୍ଭାବ ହେବାର କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ମାଆଙ୍କ ଆଗମନ ପାଇଁ ମାଟି ଅନୁକୂଳ କରାଯାଇ ମାଆଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ମା ପ୍ରକୃତି ସ୍ୱରୂପିଣୀ ହୋଇଥିବାରୁ ଏଥିପାଇଁ ପୂଜାରେ ବିଭିନ୍ନ ପ୍ରକାରର ପୂଜା କରିବାର ପରମ୍ପରା ଶାସ୍ତ୍ରରେ ରହିଛି ବୋଲି କହିଛନ୍ତି ପୂଜକ। ମାଟି ଅନୁକୂଳର ବିଧି ଆମର ଆଜି ନନ୍ଦୋତ୍ସବ, କେହି କେହି ନନ୍ଦୋତ୍ସବରେ ଆକୁ ମୃଦାହରଣ କୁହାଯାଏ। ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେବା ପାଇଁ ଆଜି ମୂର୍ତ୍ତିକା ପୂଜା କରି ମାଆଙ୍କୁ ସେଇ ମୂର୍ତ୍ତିକାରେ ଆମନ୍ତ୍ରଣ କରି ସେଇ ମୂର୍ତ୍ତିକାରେ ଠାକୁରାଣୀଙ୍କର ମୂର୍ତ୍ତି ତିଆରି କରି ପୂଜା କରିବାର ବିଧି ରହିଛି। ଆମର ତ ପୀଠରେ ଆମର ଷୋଡ଼ଶ ଦିନାତ୍ମକ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯିବ, ତା'ପରେ ଠାକୁରାଣୀଙ୍କର ପୂଜା ଆରମ୍ଭ ହେବ। ଆମର ଷଷ୍ଠୀ ତପଷଷ୍ଠୀ ବିଲାଧିବାସ ଠାରୁ ମାଆଙ୍କର ତାକୁ କୁହାଯାଏ ତ୍ରିଦିନାତ୍ମକ ପୂଜା। ମୂଳାଷ୍ଟମୀରେ ଯେଉଁ ପୂଜା ଆରମ୍ଭ ହୁଏ ପୀଠମାନଙ୍କରେ ତାକୁ କୁହାଯାଏ ଷୋଡ଼ଶ ଦିନାତ୍ମକ ପୂଜା। ଚଳିତ ବର୍ଷ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟି ମଦୁରାଇର ମୀନାକ୍ଷୀ ମନ୍ଦିରର 100 ଫିଟ୍ ଉଚ୍ଚତାର ପ୍ରତୀକାତ୍ମକ ତୋରଣ କରିବା ସ୍ଥିର କରିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।